ସମ୍ବଲପୁର ନୁ ବିଜେଡିର ଚେହେରା ହେଉଛନ୍ ଭେଟରାନ୍ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁର ନୁ ଯେନ୍ କିଏ ବୋଲିକରି ଯେନ୍ ଗଲା କେତେ ଦିନ ଧରିକରି ଚର୍ଚ୍ଚା ଆଲୋଚନା ହେଉଥିଲା ତାର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛେ। ସିଆଡ଼େ ଯେ ରେଡ଼ାଖୋନ୍ ନୁ ଫିର୍ ଘାଏ ଠିଆଡ଼ ହେଉଛନ୍ ରୋହିତ ପୂଜାରୀ। 4 ନମ୍ବର ଖେପି ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ଆସନ ଲାଗି ବିଧାନସଭା ପ୍ରାର୍ଥୀଙ୍କ ନାଁ ଜାରି କରିଛେ ବିଜେଡ଼ି। 4 ବିଧାନସଭା ଆସନରେ ପୁରୁଖା ନେତାଙ୍କ ଉପରେ ଆସ୍ଥା ଆର୍ ବିଶ୍ୱାସ ରଖିଛନ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର ବିଧାନସଭା ଲାଗି ଆଘର ସାଂସଦ ଆର୍ ପୁରୁଖା ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ରହିଛେ। ରେଡ଼ାଖୋଲ ନୁ ରୋହିତ ପୂଜାରୀଙ୍କ ନାଁ ନେ ମୋହର ମାରିଛେ ବିଜେଡ଼ି। ଠିକ୍ ସେନ୍ତା ନର୍ଲା ବିଧାନସଭା ନୁ ମନୋରମା ମହାନ୍ତିଙ୍କୁ ଟିକେଟ୍ ଦେଇଛେ ବିଜେଡ଼ି। ନର୍ଲା ବ୍ଲକ ଚେୟାରମ୍ୟାନ୍ ଅଛନ୍ ମନୋରମା ମହାନ୍ତି। ନିର୍ବାଚନ ଲାଗି ଲଢ଼େଇ ହେବା ଜୋରଦାର, ଯେନ୍ଥିର୍ ଲାଗି ଏବେ ନୁ ଗ୍ରାଉଣ୍ଡ ନେଇ ଜୋରଦାର ପ୍ରଚାର ଦେଖବାର୍କେ ମିଳୁଛେ। ସାଧାରଣ ନିର୍ବାଚନରେ କେନ୍ତା ବିଜେଡ଼ି ଅଏତକାନୁ ଅଏତକା ଭୋଟ ପାଇବା ସେ ଚେଷ୍ଟା ନେଇ ଲାଗି ପଡ଼ିଛେ। କିଛି ନୂଆ ଚେହେରା ଆର୍ କିଛି ପୁରୁଖା ନେତାଙ୍କୁ ନେଇକିନା ପ୍ରଚାର ମୈଦାନରେ ଉତରିଛେ ବିଜେଡ଼ି। କେନ୍ତା ଅଏତକାନୁ ଅଏତକା ଭୋଟ ପ୍ରାର୍ଥୀଙ୍କୁ ମିଳିବା ଆର୍ ଘାଏ ନବୀନ ସରକାର ଗଠନ ହେବା ସେ କାମେ ଲାଗିଗଲେନ ବିଜେଡ଼ି ଲାଗି ଅସ୍ତ୍ର ହେଇଛେ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା।